1942 ମସିହା ଭାରତ ଛାଡ ଆନ୍ଦୋଳନରେ ଅଗଷ୍ଟ 9 କ୍ରାନ୍ତି ଦିବସ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବା ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବହନ କରୁଥିଲା। ସେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ ଥିଲା ତାକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ 1942 ମସିହାରୁ ନିରବଚ୍ଛିନ୍ନ ଭାବରେ 47 ମସିହା ପର୍ଯ୍ୟନ୍ତ ଲଢ଼େଇ ଚାଲିଥିଲା। ଆଜି ଆମେ ଆଜି ଦିନକୁ ଗଲା ବର୍ଷ ମଧ୍ୟ ଆମେ କ୍ରାନ୍ତି ଦିବସକୁ ପାଳନ କରୁଥିଲୁ ଏବଂ ଆଜି ଦିନ ଆମ ପାଇଁ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ବିଶେଷ କରି ଏଠି ଯୁବକମାନଙ୍କୁ ଏ ବାର୍ତ୍ତା ଦେବା ପାଇଁ ଆମେ ଗଲା ବର୍ଷଠୁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକ୍ରମ ମାଧ୍ୟମରେ କରିଥିଲୁ ଏବଂ ଆଜି ଏଠି 30 ବର୍ଷର ଅନ୍ୟାୟ ଅନୀତି ଦୁର୍ନୀତି ପ୍ରିୟାପ୍ରୀତି ବିରୁଦ୍ଧରେ ଏବଂ ପଡ଼ଚଣାକୁ ତଳକୁ ନେବା ପାଇଁ ଯେଉଁ ପ୍ରତିଯୋଗିତା ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ହେଇଛି ବଡ଼ଚଣାକୁ ରାଜ୍ୟରେ ଯେଉଁ ବଡ଼ଚଣା ଦିନେ ନବକୃଷ୍ଣ ଚୌଧୁରୀଙ୍କ ନେତୃତ୍ୱରେ ଏଠି ଲୋକମାନଙ୍କର କାମ କରୁଥିଲା ଆଜି ସେ ବଡ଼ଚଣା ସେ ଅବସ୍ଥାରେ ନାହିଁ। ଆମେ ଏହାର ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ପାଇଁ ଆଜି ଏ ଦିନରେ ଆୟୋଜନ କରିଛୁ ଶୋଭାଯାତ୍ରା ଏବଂ ଯୁବକମାନେ ଯିଏକି ଯୁଗ ପରିବର୍ତ୍ତନ ବାହକ ନିଶ୍ଚିତ ଭାବରେ ଏ ଦିନକୁ ମନେ ରଖିବେ। ଆସନ୍ତା ଦିନରେ ଏକ ବିକଶିତ ବଡ଼ଚଣା ଦୁର୍ନୀତିମୁକ୍ତ ବଡ଼ଚଣା ଏବଂ 30 ବର୍ଷର ପ୍ରିୟାପ୍ରୀତି ଦୁର୍ନୀତି ଏବଂ ଅନ୍ୟାୟ ନୀତିକୁ ହଟାଇବା ପାଇଁ ସଂକଳ୍ପ ନେବେ। ଆଜି ମଧ୍ୟ ଆମ ଅଞ୍ଚଳରେ ଆମ ଜିଲ୍ଲାରେ ଆମ ଚତୁଃପାର୍ଶ୍ୱର ଯେଉଁ ଭ୍ରଷ୍ଟାଚାର ଯେଉଁ ଅନ୍ୟାୟ ଦୁର୍ନୀତି ବ୍ୟାପିଛି ତାକୁ ହଟାଇବା ପାଇଁ ଯୁବକମାନଙ୍କ ଭିତରେ ନୂଆ ଉନ୍ମାଦ ନୂଆ ଉନ୍ମେଷ ନୂଆ ଚେତନା ସୃଷ୍ଟି କରିବା ଜାଗୃତ କରିବା ପାଇଁ ଆଜି ବଡ଼ଚଣା ବିଜେପି ତରଫରୁ ଏ କ୍ରାନ୍ତି ଶୋଭାଯାତ୍ରା ଆଜି ଆରମ୍ଭ ହୋଇଛି ଏବଂ ଭ୍ରଷ୍ଟାଚାରୀଙ୍କୁ ହଟାଇବା ପାଇଁ ଭ୍ରଷ୍ଟାଚାରୀଙ୍କୁ ଦୂରେଇବା ପାଇଁ ଏ ଅଭିଯାନ ହେଉଛି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆମେ ସେଇ ଉଦ୍ଦେଶ୍ୟରେ ଆଜି କ୍ରାନ୍ତି ଶୋଭାଯାତ୍ରା ଅନୁଷ୍ଠିତ ହେଉଛି।